ଏବଂ ବିଶ୍ୱଜିତ ପରିଜା ଶିଶୁ ବିକାଶ ବିଦ୍ୟା ମନ୍ଦିରରେ ସପ୍ତମ ଶ୍ରେଣୀରେ ପଢୁଛି। ମୁଁ ଯେଉଁ ପ୍ରକଳ୍ପଟି କରିଛି ତାହାର ନାମ ହେଉଛି ଗ୍ରାମାଞ୍ଚଳର ଉନ୍ନତିକରଣ ନିମନ୍ତେ ଶକ୍ତି ସଂରକ୍ଷଣ। ଆସନ୍ତି ଖବର ତାହା କିପରି କାର୍ଯ୍ୟକାରୀ ହେଉଛି। ଆଜି ବି ଏମିତି ବହୁତ କିଛି ଗାଁ ଅଛି ଯେଉଁ ଜାଗାକୁ ଏପର୍ଯ୍ୟନ୍ତ ବିଦ୍ୟୁତ ଯୋଗାଣ ହୋଇପାରି ନାହିଁ। ଏହାର କାରଣ ହେଉଛି ଦୁର୍ଗମ ରାସ୍ତା। ଏହି ଗାଁ ମାନଙ୍କୁ ବିଦ୍ୟୁତ ଯୋଗାଇବାର ଏକ ବିକଳ୍ପ ପନ୍ଥା ହେଉଛି ସୌରଶକ୍ତି ଏବଂ ପବନ ଶକ୍ତି ଏବଂ ଜୈବ ଗ୍ୟାସ୍ ଦ୍ୱାରା ବିଦ୍ୟୁତ ଯୋଗାଣ। ଏହା ଛଡ଼ା ଏହି ପ୍ରକଳ୍ପରେ କିପରି ବର୍ଷା ଜଳକୁ ବ୍ୟବହାର କରି ପାନୀୟ ଉପଯୋଗ ଏବଂ ଚାଷ ଉପଯୋଗ କରିହେବ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି ଏବଂ ଜଳସେଚନ ଦ୍ୱାରା ହେଉଥିବା ଜଳ ଓ ବିଦ୍ୟୁତ କ୍ଷୟକୁ ରୋକାଯିବା ପାଇଁ ଏଥିରେ ଅଟୋମେଟିକ୍ ଇରିଗେସନ୍ର ବ୍ୟବସ୍ଥା କରାଯାଇଅଛି। ସୋଲାର ଭିଲେଜ୍ ଗାଁମାନଙ୍କରେ ଛୋଟ ଛୋଟ ସୋଲାର ପ୍ଲାଣ୍ଟ କରାଯାଇ ସୌରଶକ୍ତିକୁ ବିଦ୍ୟୁତ ଶକ୍ତିରେ ରୂପାନ୍ତର କରାଯାଇ ଏକ ବ୍ୟାଟେରୀ ସାହାଯ୍ୟରେ ସଞ୍ଚୟ କରାଯାଇପାରିବ ଏବଂ ସେହି ବିଦ୍ୟୁତକୁ ଏକ ରାତ୍ର ସମୟରେ ରାସ୍ତା ଓ ଘରମାନଙ୍କୁ ଆଲୋକିତ କରାଯାଇପାରିବ। ଏହା ପି ଟାଇପ୍ ଓ ଏନ୍ ଟାଇପ୍ ସିଲିକନ୍ ଦ୍ୱାରା ଗଠିତ। ସୂର୍ଯ୍ୟଲୋକରୁ ଆସୁଥିବା ଫୋଟନ୍ ଗୁଡ଼ିକ ଏଥିରେ ମାଡ଼ ହେବା ଫଳରେ ଏନ୍ ଟାଇପ୍ ସିଲିକନ୍ର ବାୟୁତମ କକ୍ଷରେ ଥିବା ଇଲେକ୍ଟ୍ରୋନ୍ ଗୁଡ଼ିକ ପି ଟାଇପ୍ ସିଲିକନ୍କୁ ଜମ୍ପ କରନ୍ତି ଯାହାଦ୍ୱାରା କି ଏନ୍ ଟାଇପ୍ ସିଲିକନ୍ ପଜିଟିଭ୍ ଚାର୍ଜ ହୁଏ ଏବଂ ପି ଟାଇପ୍ ସିଲିକନ୍ ନେଗେଟିଭ୍ ଚାର୍ଜ ହୋଇଯାଏ। ତେଣୁ ଏନ୍ ଟାଇପ୍ରୁ ପି ଟାଇପ୍କୁ ବିଦ୍ୟୁତ ପ୍ରବାହିତ ହୋଇଥାଏ। ଏହା ମଧ୍ୟରେ କୌଣସି ଏକ ବ୍ୟାଟେରୀକୁ ସଂଯୁକ୍ତ କଲେ ସେଥିରେ ବିଦ୍ୟୁତ ସଞ୍ଚୟ ହୋଇଯାଏ କିମ୍ବା କୌଣସି ଇଲେକ୍ଟ୍ରୋନିକ୍ସ ଡିଭାଇସ୍କୁ ରଖିଲେ ତାହା କାମ କରେ। ୱିଣ୍ଡ ପାୱାର ଆଜିର ଏହି ଯୁଗରେ ବିଦ୍ୟୁତ ଶକ୍ତି ସଙ୍କଟକୁ ଏଡ଼ାଇବା ପାଇଁ ଆମକୁ ପ୍ରାକୃତିକ ଉତ୍ସ ଉପରେ ନିର୍ଭର କରିବାକୁ ପଡ଼ୁଛି। ଆମେ ଏହି ମଡେଲ ଦ୍ୱାରା ପବନକୁ ବ୍ୟବହାର କରି ଏକ ନିରବଚ୍ଛିନ୍ନ ବିଦ୍ୟୁତ ପାଇପାରୁଛୁ। ଏଥିରେ ପବନରୁ ବିଦ୍ୟୁତ ପାଇବା ପାଇଁ ଏକ ୱିଣ୍ଡ ଟର୍ବାଇନ୍ର ସାହାଯ୍ୟ ନେଇଯାଇଛି। ଏହି ବିଦ୍ୟୁତ ଏକ ବ୍ୟାଟେରୀ ଦ୍ୱାରା ସଞ୍ଚୟ କରାଯାଇ ଘର ଏବଂ ରାସ୍ତାମାନଙ୍କୁ ରାତ୍ର ସମୟରେ ଆଲୋକିତ କରିପାରୁଛୁ। ପ୍ରଥମେ ଆମେ ପ୍ଲାଷ୍ଟିକ୍ ପ୍ରୋପେଲର୍ ବ୍ୟବହାର କରି ଏକ ୱିଣ୍ଡ ଟର୍ବାଇନ୍ ଡିଜାଇନ୍ କରିଅଛୁ ଏବଂ ତାହା ସହିତ ଏକ ଜେନେରେଟର୍କୁ ସଂଯୁକ୍ତ କରି ଏକ ଟାୱାର୍ ଉପରେ ରଖିଅଛୁ। ପବନ ହେବା ମାତ୍ରେ ଟର୍ବାଇନ୍ଟି ଘୁରିବା ସହିତ ଜେନେରେଟର୍ଟି ମଧ୍ୟ ଘୁରି ବୁଲେ। ଏହି ଜେନେରେଟର୍ ମଧ୍ୟରେ ଏକ ସ୍ଥାୟୀ ଚୁମ୍ବକ ଏବଂ ତମ୍ବା ତାରରେ ତିଆରି କଏଲ୍ ଥାଏ। ସେହି ଚୁମ୍ବକ ମଧ୍ୟରେ କଏଲ୍ଟି ଘୁରିବା ମାତ୍ରେ ଏଥିରେ ବିଦ୍ୟୁତ ଉତ୍ପନ୍ନ ହୋଇଥାଏ। ଏହି ବିଦ୍ୟୁତକୁ ଏକ ଡାୟୋଡ୍ ଦ୍ୱାରା ରେକ୍ଟିଫାଏ କରି ପ୍ରତ୍ୟାବର୍ତ୍ତିତ ବିଦ୍ୟୁତକୁ ଛଳକ ବିଦ୍ୟୁତରେ ପରିଣତ କରାଯାଏ ଏବଂ ସେହି ବିଦ୍ୟୁତକୁ ଏକ ବ୍ୟାଟେରୀ ସାହାଯ୍ୟରେ ସଞ୍ଚୟ କରାଯାଇ ରାତ୍ର ସମୟରେ ଏକ ସୁଇଚ୍ ଦ୍ୱାରା ଘର ଏବଂ ରାସ୍ତାଗୁଡ଼ିକୁ ଆଲୋକିତ କରିଥାଉ। ଜେନେରେଟର୍ର ବିଦ୍ୟୁତର ପରିମାଣ କମ୍ ହୋଇଥିବାରୁ ଏକ ଏଲ୍ଇଡି ଜଳାଇବା ସମ୍ଭବ ହୁଏ ନାହିଁ। ସେଥିପାଇଁ ଆମେ ଏକ ଆମ୍ପ୍ଲିଫାୟର୍ ସାହାଯ୍ୟରେ ଏଲ୍ଇଡିକୁ ଜଳାଇଅଛୁ। ରେନ୍ ୱାଟର୍ ହାର୍ଭେଷ୍ଟିଂ ବର୍ଷା ଜଳକୁ କିପରି ବ୍ୟବହାର ଉପଯୋଗ କରିହେବ ଏହି ମଡେଲରେ ଆମେ ଦର୍ଶାଇଛୁ। ଏହି ପାଣିରେ ବେଳେବେଳେ ଧୂଳିମାଟି ସହ କେମିକାଲ ଅଏଲ୍ ମିଶି କରିଥାଏ। ଏହି ପାଣିକୁ ପୁନର୍ବାର ପାନୀୟ ଉପଯୋଗ କରିବା ପାଇଁ ଏଥିରେ ମୁଖ୍ୟତଃ ତିନୋଟି ସୋପାନର ଆବଶ୍ୟକ ପଡ଼ିଥାଏ। ପ୍ରଥମେ ଆବର୍ଜନା ପାଣିରୁ କଠିନ ଆବର୍ଜନା ଗୁଡ଼ିକୁ ଛଣାଯାଇ ଅଲଗା କରାଯାଏ। ତାହାପରେ ସେହି ପାଣିକୁ ଏକ ଜାଗାରେ ସଞ୍ଚିତ କରାଯାଇ ଦ୍ୱିତୀୟ ସୋପାନକୁ ପଠାଯାଏ। ଦ୍ୱିତୀୟ ସୋପାନରେ ଆବର୍ଜନା ପାଣିରେ ଏକ ରାସାୟନିକ ପଦାର୍ଥ ଆଲୁମିନିୟମ ସଲଫେଟ୍ ମିଶାଇବେ ଯାହାଦ୍ୱାରା କି ଏଥିରେ ଥିବା ରାସାୟନିକ ଅଣୁଗୁଡ଼ିକ ପାଣିଠାରୁ ଅଜନୀୟ ହୋଇଯାଆନ୍ତି ଏବଂ ଅନ୍ୟ ପ୍ରକ୍ରିୟା ଦ୍ୱାରା ପାଣିକୁ ଘୋରାଯାଇଥାଏ। ଯେହେତୁ ରାସାୟନିକ ପଦାର୍ଥ ଗୁଡ଼ିକ ପାଣିଠାରୁ ଅଜନୀୟ ହୋଇଯାଆନ୍ତି ଘୋରାଇବା ଫଳରେ ଏଗୁଡ଼ିକ ତଳେ ବସିଯାଆନ୍ତି ଏବଂ ନିଷ୍କାସନ ପାଇପ୍ ଦ୍ୱାରା ଏଗୁଡ଼ିକୁ ବାହାର କରିଦିଆଯାଏ। ଏହି ସୋପାନରେ ପାଣି ପରିଷ୍କାର ହୋଇଯାଏ କିନ୍ତୁ ପିଇବା ଉପଯୋଗ ହୋଇପାରେ ନାହିଁ। ତେଣୁ ଏହି ପାଣିକୁ ଅନ୍ୟ ଏକ ସ୍ଥାନକୁ ପଠାଇ ଦିଆଯାଏ। ତୃତୀୟ ସୋପାନ ପାଣିକୁ ପିଇବା ଉପଯୋଗ କରିବା ପାଇଁ ଏଥିରେ ତିନୋଟି ସ୍ତର ଦେଇ ପରିଷ୍କାର କରାଇଦିଏ। ପାଣିକୁ ପ୍ରଥମେ କୋଇଲା ତାପରେ ଛୋଟ ବଜୁରୀ ଏବଂ ତାପରେ ବାଲିର ସ୍ତର ଦେଇ ବୁହାଇ ପରିଷ୍କାର କରାଇଦିଏ। ତାପରେ ପାଣି ପିଇବା ଏବଂ ବ୍ୟବହାର ଉପଯୋଗ ହୋଇଥାଏ। ଅଟୋମେଟିକ୍ ଇରିଗେସନ୍ ସିଷ୍ଟମ୍ ୟୁଜିଂ ସୋଲାର ଏନର୍ଜି ବେଳେବେଳେ ଜମିରେ ସଠିକ୍ ସମୟରେ ଜଳସେଚନ ନ କରିବା ଦ୍ୱାରା ବହୁତ ଫସଲ ହାନି ଘଟିଥାଏ। ମାଟିର ଆର୍ଦ୍ରତା ଚେକ୍ କରି କିପରି ଜମିରେ ଆପେ ଆପେ ଜଳସେଚନ କରାଯାଇପାରିବ ତାହା ଏହି ମଡେଲରେ ଦର୍ଶାଯାଇଛି। ଏଥିରେ ଲାଗିଥିବା ମଶ୍ଚର ସେନ୍ସର ଦ୍ୱାରା ମାଟିର ଆର୍ଦ୍ରତାକୁ ଚେକ୍ କରି ଏକ ପମ୍ପ ଦ୍ୱାରା ଜଳସେଚନ କରିଥାଉ ଏବଂ ଜଳସେଚନ ସରିଲା ପରେ ପମ୍ପ ଟ୍ୟାପ୍ ଏବେ ବନ୍ଦ ହୋଇଯାଇଥାଏ। ଏହି କାର୍ଯ୍ୟଟି ସମ୍ପୂର୍ଣ୍ଣ ସୋଲାର ପାୱାର ଦ୍ୱାରା ଚାଲେ। ସୋଲାର ପାୱାର ବ୍ୟାଟେରୀ ଷ୍ଟୋର ହେବା ପରେ ସେନ୍ସର ଦ୍ୱାରା ପମ୍ପଟି ଅନ୍ ଅଫ୍ ହୋଇଥାଏ। ମଶ୍ଚରକୁ ସେନ୍ସ କରିବା ପାଇଁ ଏଥିରେ ଦୁଇଟି ଇଲେକ୍ଟ୍ରୋଡ୍ ଲାଗିଛି। ଗୋଟିଏ ଇଲେକ୍ଟ୍ରୋଡ୍କୁ ପଜିଟିଭ୍ ସପ୍ଲାଏ ଓ ଅନ୍ୟଟିକୁ ଆଉଟପୁଟ୍ ଭାବେ ନିଆଯାଇଛି। ମାଟିରେ ଆର୍ଦ୍ରତା ଅନୁସାରେ ଗୋଟିଏ ଇଲେକ୍ଟ୍ରୋଡ୍ରୁ ଅନ୍ୟଟିକୁ ବିଦ୍ୟୁତ ପ୍ରବାହିତ ହୋଇଥାଏ। ଏହି ବିଦ୍ୟୁତକୁ ଏକ ଡାୟୋଡ୍ ଦ୍ୱାରା ଟ୍ରାନ୍ଜିଷ୍ଟର ସାହାଯ୍ୟରେ ମୋଟର ଡ୍ରାଇଭରକୁ ଦେଇଦେଇଥାଏ। ସେଟ୍ କରାଯାଇଥିବା ଭୋଲ୍ଟେଜ୍ରୁ ଯଦି ଭୋଲ୍ଟେଜ୍ କମିଲା ତାହେଲେ ଟ୍ରାନ୍ଜିଷ୍ଟରଟି ଅନ୍ ହୋଇ ମୋଟର ଡ୍ରାଇଭର ଦ୍ୱାରା ପମ୍ପଟିକୁ ଅନ୍ କରିଥାଏ ଏବଂ ଭୋଲ୍ଟେଜ୍ କମିଲେ ଟ୍ରାନ୍ଜିଷ୍ଟରଟି ଅଫ୍ ହୋଇ ଏବଂ ପମ୍ପଟି ଆପେ ଆପେ ବନ୍ଦ ହୋଇଥାଏ।